ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ବାବୁମାନଙ୍କର ମ୍ୟାଡ଼ାମମାନଙ୍କର ବେଲୁନ୍ ଫଟେଇବାର। ଏ ଭିଡ଼ିଓରେ ଆମେ ଦେଖିବା ମ୍ୟାଡ଼ାମମାନଙ୍କର ବାବୁମାନଙ୍କର ଲକ୍ଷ୍ୟଭେଦୀ ଗେମ୍। ଏ ଭିଡ଼ିଓଟି ବେଶୀ ଲମ୍ବା ନହେଲେ ବେଶୀ ମଜାଦାର ଲାଗିବ ବୋଲି ମୁଁ ଆଶା କରୁନି, ତଥାପି ଦେଖନ୍ତୁ। ହଁ, ବାବୁମାନେ ପେଲି ହେଇ ହେଇ ପେଲି ହେଇ ହେଇ ବଲ୍ ଫୋପାଡ଼ି ଫୋପାଡ଼ି ହାତରୁ ଝାଳ ବାହାରି ଶୁଖିଗଲା ପଛେ ବଲ୍ ବଜେଇ ପାରିଲେନି ବତୁଳରେ। ଓ ଜଣାପଡ଼ୁଛି ଏ ବାବୁ ଘରେ କ'ଣ ଖେଳୁଥିବେ, ବାହାରେ ବଲ୍ ଫୋପାଡ଼ିକି ବଟଲ ଗଡ଼େଇ ପାରୁନାହାନ୍ତି, ଆଉ କ'ଣ କିଏ ବଲ୍ ମାରୁଥିବେ, କ'ଣ ଫୋପାଡ଼ୁଥିବେ, କ'ଣ ଗଡ଼ଉଥିବେ, ଷ୍ଟମ୍ପ କେତେ ଭାଙ୍ଗୁଥିବେ, ଆପଣମାନେ ଚିନ୍ତା କରନ୍ତୁ। ନିହାତି ଏ ବିଷୟରେ ଆପଣ ଗୋଟେ କମେଣ୍ଟ ଲେଖିବେ ଆଜ୍ଞା, ନହେଲେ ମୋତେ ଭଲ ଲାଗିବନି। କମେଣ୍ଟଟା ହେଲେ ମୋତେ ଭାରି ଭଲ ଲାଗିବ ଯେ ଆପଣଙ୍କ ଭାବନା ମତାମତ କ'ଣ, ଏ ବାବୁମାନଙ୍କ ପ୍ରାକ୍ଟିସ୍ ଆହୁରି ଦରକାର ନା ନାହିଁ। ମ୍ୟାଡ଼ାମ ମାନଙ୍କ ଲକ୍ଷ୍ୟ ହେଲେ ଦେଖନ୍ତୁ, ବାବୁମାନଙ୍କ ଅପେକ୍ଷା ମ୍ୟାଡ଼ାମ ମାନଙ୍କର ଲକ୍ଷ୍ୟ କେତେ ନିଖୁଣ। ମ୍ୟାଡ଼ାମ ତ ଗୋଟେ ଥର କରେ ବଲ୍ ମାରିକି ବଟଲ ଗଡ଼େଇଦେଲେ, ଖାଲି ଏଠି ବଟଲ ଗଡ଼ଉଛନ୍ତି କି ଆଉ ଟିକେ ଘରେ ଆଉ କ'ଣ ଗଡ଼ଉଥିବେ ଭଗବାନ ଜାଣନ୍ତି, ମ୍ୟାଡ଼ାମ ଜାଣନ୍ତି। ଇଏ ବୁଆ ୟାକୁ କହନ୍ତି କ୍ୟାମେରା ତୋଡ଼ ପରଫର୍ମାନ୍ସ, ଯାହା କଲେ କଲେ ଏଠାରୁ ବିଦା ହେଇଯିବାଟି ଭଲ, ଏଠି ଦେଖିବା ମୁଣ୍ଡ ଖରାପ ହେଇଯିବ, ଆମ କ୍ୟାମେରା ବି ଭାଙ୍ଗିଯିବ। ରହିଲି ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଦୟାକରି ଆପଣ ଗୋଟେ କମେଣ୍ଟ ଲେଖିବେ, ଆଉ ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ଆଜି ଯାଏଁ ତେବେ ସବସ୍କ୍ରାଇବ କରନ୍ତୁ, ସାଇଟ୍ରେ ଥିବା ଲାଲ ବଟନ୍ଟାକୁ ଚିପନ୍ତୁ। ପ୍ଲିଜ୍ ଡୁ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ।